ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବାଲି କଲୋନୀରେ ଭକ୍ତିମୟ ପରିବେଶରେ ସରସ୍ୱତୀ ପୂଜା ପାଳନ କରାଯାଇଛି। 3 ଦିନ ଧରି ଚାଲିଥିବା ଏହି ପୂଜାରେ ବିଶେଷ ଆକର୍ଷଣ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାଙ୍କ ଭସାଣୀ ଯାତ୍ରା। ପୂଜା କମିଟି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ସୁଚାରୁ ବ୍ୟବସ୍ଥା କରାଯାଇଥିଲା। ଏହି ପୂଜା ଅନୁଷ୍ଠାନରେ ବିଶ୍ୱରଞ୍ଜନ ଦାସ, ଗୟାଧର ମାଝୀ, ଲକ୍ଷ୍ମଣ ଅଧିକାରୀ, ଗୌତମ ସାହୁ, ଶୁଭେନ୍ଦୁ ନାୟକ, ଦୀପକ ସେନାପତି, ସତ୍ୟ ରାଉତ, ଗଣେଶ ଦାସ, ଚିନ୍ମୟ ମହାନ୍ତିଙ୍କ ସହିତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ମୁଁ ଗୟାଧର ମାଝୀ, ରିଟାୟାର୍ଡ଼ ଆର୍ମି ପର୍ସନାଲ୍। ଏ ଅନୁଷ୍ଠାନ 3 ବର୍ଷ ହେଇଗଲା। 3 ବର୍ଷର ଆଜି ଅନୁଷ୍ଠାନର ଚାଲିଛି ଏପର୍ଯ୍ୟନ୍ତ। କିନ୍ତୁ ଅନୁଷ୍ଠାନ ଯେ କମିଟିର ମେମ୍ବର ଅଛନ୍ତି, ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ନେଇକି କମିଟି ଗଠନ କରାଗଲା। ତେଣୁ କମିଟିର ସଦସ୍ୟ ଏବଭ 30% ଅଛନ୍ତି। ତେଣୁ ମୁଁ ଯେ ଭବିଷ୍ୟତରେ ଚିନ୍ତା କରୁଛି, ଆଗକୁ ଏଇଭଳି ଆଗକୁ ବଢ଼ି ଚାଲୁ। କିନ୍ତୁ ଆମ ପାଖରେ ଯେ ସେମିତିକା ସୁବିଧା ନାହିଁ, ଯେଉଁ କ୍ଲବ୍ ଘର ଗୋଟେ କ୍ଲବ୍ ଘର ଆବଶ୍ୟକ। କିନ୍ତୁ କ୍ଲବ୍ ଘରଟା ହେଲେ ଆହୁରି ସୁବିଧା ହୁଅନ୍ତା, ଯାହାକୁ ଆମେ ଯେଉଁ କ୍ଲବ୍ଟା ଯେଉଁ କାର୍ଯ୍ୟକ୍ରମ କରିଆସୁଛୁ, ତା'ର ଯେ କାର୍ଯ୍ୟକ୍ରମର ଯେ ଅନୁଷ୍ଠାନ ପାଇଁ, କାର୍ଯ୍ୟକର ଅନୁଷ୍ଠାନ ପାଇଁ ଆମର ସବୁ ଭାଇଙ୍କୁ ମୁଁ ଅନୁରୋଧ କରିବି ଆଉ ସବୁ ଭାଇଙ୍କୁ ସହଯୋଗ କରିବା ଦରକାର। ମୁଁ ସେ ଗୟାଧର ମାଝୀ, ରିଟାୟାର୍ଡ଼ ଆର୍ମି ପର୍ସନାଲ୍, ଆଉ ମୁଁ ଅନୁରୋଧ କରୁଛି। ଧରି ଏ ଅନୁଷ୍ଠାନ? ଅନୁଷ୍ଠାନ 3 ବର୍ଷ ଧରି ଚାଲି ଆସିଛି। ନା, କେତେ ଦିନ ଧରି? ଆମର 3 ଦିନ, 3 ଦିନ ଧରି। 3 ଧରି ଚାଲିବ। କଣ କଣ ରହିଛି କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ ପ୍ରଥମେ ଯେ ପ୍ରତିଷ୍ଠା, ଠାକୁର ପ୍ରତିଷ୍ଠା ପ୍ରଥମ କରାଗଲା। ଦ୍ୱିତୀୟର ଡାନ୍ସ ପ୍ରୋଗ୍ରାମ ଅଛି, ତୃତୀୟରେ ବିସର୍ଜନ ଅଛି। 3 ଦିନ କରି ଆମ ପ୍ରୋଗ୍ରାମଟା ଆରମ୍ଭ କରୁଛୁ। ପାଳନ ହବ। କଣ ପରିଚୟ? ମୁଁ ଲେଫ୍ଟନାଣ୍ଟ ଡକ୍ଟର ବିଶ୍ୱରଞ୍ଜନ ଦାସ। ମୁଁ ଏଇ ଅନୁଷ୍ଠାନର ଜେନେରାଲ ସେକ୍ରେଟାରୀ। ଇଏ ଅନୁଷ୍ଠାନରେ କେତେ ଦିନ ଧରି କାର୍ଯ୍ୟକ୍ରମ ହୁଏ? କଣ କଣ କାର୍ଯ୍ୟକ୍ରମ ହୁଏ? କେତେ ବର୍ଷର ଅନୁଷ୍ଠାନ ଏ? ଇଏ 3 ବର୍ଷର ଅନୁଷ୍ଠାନ, ଏଇ ବର୍ଷକୁ ମିଶେଇ। ଆଉ ପ୍ରତିବର୍ଷ ଏ ପର୍ଯ୍ୟନ୍ତ ଆମେ 3 ଦିନ ପର୍ଯ୍ୟନ୍ତ ଆମେ ପ୍ରୋଗ୍ରାମ କରି ଆସୁଛୁ। ପ୍ରଥମ ଦିନ ଆମେ ପୂଜା ଏବଂ ପ୍ରସାଦ ସେବନ ରଖିଛୁ। ଆଉ ଦ୍ୱିତୀୟ ଦିନ ଆମେ ରଖିଛୁ ଆମର ଗୋଟିଏ ମିଟିଂ। ଆଉ ତାପରେ ଏ ବାଲି କଲୋନୀର ଯେତିକି ଛୋଟ ପିଲା, ସେମାନଙ୍କର କାର୍ଯ୍ୟକ୍ରମ, ଗୀତ ଏବଂ ନୃତ୍ୟର କାର୍ଯ୍ୟକ୍ରମ ରଖିଛୁ। ଆଉ ତୃତୀୟ ଦିନ ଆମେ ରଖିଛୁ ଭସାଣି କାର୍ଯ୍ୟକ୍ରମ। 3 ଦିନ ଧରି ଚାଲେ। ଆଉ ଇଏ ବାଲି କଲୋନୀ ଆଖପାଖର ଯେତିକି ଲୋକ ଶ୍ରଦ୍ଧାଳୁ, ସେମାନେ ସମସ୍ତେ ଆସିକି ଯୋଗ ଦିଅନ୍ତି ଏବଂ ଏଇ ବସନ୍ତ ପଞ୍ଚମୀର ଭକ୍ତିଭରା ଆନନ୍ଦ ଉଠାନ୍ତି। ଶ୍ରୀ ଲକ୍ଷ୍ମଣ କୁମାର ଅଧିକାରୀ, ବାଲି କଲୋନୀ ବାସିନ୍ଦା। କଣ କହିବେ, ଏ ଅନୁଷ୍ଠାନରେ କେତେ ଦିନ ଧରି ପୂଜା ଅନୁଷ୍ଠାନ? ଆଜ୍ଞା, ମୁଁ ଇଏ ଅନୁଷ୍ଠାନରେ ଆଡ଼ଭାଇଜର ଅଛି 3 ବର୍ଷ ଧରି। ପ୍ରଥମେ 2024ରେ ମୁଁ ବି ଚିନ୍ତା କରିଥିଲି ଯେ ଆମ କଲୋନୀରେ ଗୋଟେ କିଛି କୌଣସି ଫଙ୍କସନ୍ ହେଉ। ସେଥିପାଇଁ ଆମ କଲୋନୀର ପିଲାମାନଙ୍କୁ ନେଇ ମୁଁ ଆରମ୍ଭ କରିଥିଲି 2024ରେ ସରସ୍ୱତୀ ପୂଜା। ଆଉ ସେଇଦିନ ପାଖରୁ ଆଜି 3 ବର୍ଷ ହେଲା ଚାଲିଅଛି ଏହି ପର୍ବଟି। ଗୌତମ କୁମାର ସାହୁ, ବାଲି କଲୋନୀର ବାସିନ୍ଦା। ଆମେ 3 ବର୍ଷ ତଳେ ସିଦ୍ଧାନ୍ତ କରିଥିଲୁ କି ଆମେ ସମସ୍ତେ ଏକତ୍ରିତ ହୋଇ ଗୋଟେ ସରସ୍ୱତୀ ପୂଜାର ଆୟୋଜନ କରିବା। ଆଜି 3 ବର୍ଷ ହେଲା। 3 ବର୍ଷରେ ଆମେ ପଦାର୍ପଣ କଲୁ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ପୂଜା ମହା ଆଡ଼ମ୍ବର ସହକାରେ ହେଉଛି। ଧୀରେ ଧୀରେ ଲୋକମାନଙ୍କର ସପୋର୍ଟ ଆଉ ବାଲି କଲୋନୀ ବାସିନ୍ଦାଙ୍କର ସପୋର୍ଟରେ ଆମ ପୂଜା ବଢ଼ି ଚାଲିଛି। ଆମେ ଆଶା କରିବୁ, ବାଲି କଲୋନୀର ସମସ୍ତ ବାସିନ୍ଦା ଯଦି ଆମ ସହିତ ଏମିତି ଯୋଡ଼ି ହେଇ ରହିବେ, ତାହେଲେ ଆମେ ପୂଜାକୁ ଆହୁରି ଭଲ ଆଉ ସୁନ୍ଦର କରିବୁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।